ଆଜି ଏ ପ୍ରଭାତ ଲାଗେ କିଆଁ ଫିକା, ଉଷା ଆଖି ଝରେ ନୀର। ଅମ୍ବର ବି ଲାଗେ ଫିକା ଏକା ଏକା, ବ୍ୟୋମ ଚକ୍ଷୁ ଝରେ ସୁର। ନୀରବ ଯମୁନା ନୀରବ କାନନ, ଶୁକ ପିକ ସର୍ବେ ମୌନ। ନୀରବ ଅନିଲ ନୀରବ ଗଗନ, ଫୁଲପତ୍ର ସର୍ବେ ମୌନ। ତୁମେ ଗଲା ପରେ ବହେନା ଯମୁନା, ବହେ ନେତ୍ରୁ ନୀର ମୋର। ତୁମେ ଗଲା ପରେ ଗାଏନା ମଇନା, ଗାଏ ହୃଦ ନାମ ତୋର। ବଂଶୀ ସୁର ତୋର ଶୁଭେନା ଏଥର, କୁଞ୍ଜ ବନେ କାହ୍ନା ମୋର। ମୟୂର ଚନ୍ଦ୍ରିକା ପାଟ ପୀତାମ୍ବର, ଝୁରୁଛି କାହ୍ନୁକୁ ତାର। ହୃଦୟ ଆକାଶ ଶୂନ୍ୟ ମୋ ମୋହନ, ରିକ୍ତ ସିକ୍ତ ଅଶ୍ରୁପୁର। ବିରହ ଅନଳେ ଜଳଇ ପରାଣ, ତପ୍ତ ଆର୍ତ୍ତ ମନପୁର। ଅନ୍ତର୍ଯ୍ୟାମୀ ଯଦି ଅନ୍ତର ବେଦନା, ଶୁଭେନା ତୁମକୁ କିଆଁ। ଦୁଃଖହାରୀ ଯଦି ଦୁଃଖର ଯାତନା, ହରଣ କରୁନ କିଆଁ। ମନ ଗୋପପୁର ଉଜୁଡ଼ି ଯାଇଛି, ଶ୍ୟାମ ଘନ ତୁମ ବିନା। ବନକୁଞ୍ଜ ବନ ନିର୍ଜନ ହୋଇଛି, ମୁରଲୀ ମୋହନ ବିନା। ଶ୍ମଶାନ ପ୍ରାୟ ଜୀବନ ମୋହର, ତୁମ ବିନା କାହ୍ନା ମୋର। ତଟିନୀ ତଟସ୍ଥ ପରାଣ ମୋହର, ତୁମ ବିନା କାହ୍ନା ମୋର।